ଜୟ ଶ୍ରୀ ରାମ, ଆପଣ ସ୍ୱାଗତ ହେଉଛି ପୁଣି ଏକ ନ୍ୟୁ ବ୍ଲଗ୍। ତ ଆଜି ଆପଣ ଦେଖିପାରୁଥିବେ ଆମେ ସମସ୍ତେ ରେଡ଼ି ଅଛୁ, ଦେଖିପାରୁଥିବେ ସମସ୍ତେ ଆମେ ବାହାରିକି ଆସୁଛୁ ଆଜି ଭଦ୍ର ତ ଆପଣ ଜାଣିଥିବେ ରାମନବମୀ ବହୁତ ଫେମସ୍, ତ ସେଥିପାଇଁ ଆମ ସାଥିମାନେ ଦେଖିପାରୁଥିବେ ସବୁ ରେଡ଼ି। ଆହୁରି ପଛରେ ଦୁଇଟା ଗାଡ଼ି ଆସୁଛି, ତ ଆମେ ଏଠି ଗ୍ରୁପ୍ ହେଇଯିବୁ କେତେ 15-20 ଜଣ ମିନିମମ୍ ଯିବୁ। ତ ଆପଣ ଯିଏ ମାନେ ବି ବାହାରେ ଅଛନ୍ତି ତ ଦେଖିପାରନ୍ତି ଗାଁରେ କେମିତି କ'ଣ ହେଉଛି, ତ ଟେନସନ୍ ନିଅନ୍ତି, ମୁଁ ଅଛି ତ ଆପଣ ସବୁ ବ୍ଲଗ୍ ଦେବି। ତ ଚାଲନ୍ତୁ କେମିତି କ'ଣ ହେଉଛି ରାମନବମୀ ଭଦ୍ରରେ ଦେଖିବା, ଚାଲ। ତ ଦେଖିପାରୁଥିବେ ଆମର ତିନି ଖଣ୍ଡ ଗାଡ଼ି ଆଗ ଖଣ୍ଡେ ଦେଖିବା।
ଭାଇ ଉଠି ଯା Oh.